ଆଜ୍ଞା ନମସ୍କାର। ଆଜ୍ଞା ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖୁଥିବେ କି ଯେଉଁ ଆମର 58 ନମ୍ବର ୱାର୍ଡର କର୍ପୋରେଟର ଆମର କାଉନସିଲିଂ ମିଟିଂରେ କଟକରେ ପାଟିତୁଣ୍ଡ କରୁଛନ୍ତି କି କହୁଛନ୍ତି ଆମର ବିଲ୍ଡର ମାନେ ସବୁ ଗଭର୍ଣ୍ଣମେଣ୍ଟ ଜମିର ସବୁ ମାଡ଼ି ବସି ସବୁ ଘର କରିଦେଉଛନ୍ତି, ମାନେ ଆଉ ସବୁ ଗଭର୍ଣ୍ଣମେଣ୍ଟର ସବୁ ଜାଗା ଗୁଡ଼ା ମାଡ଼ି ବସୁଛନ୍ତି, ପୋତି ପକାଉଛନ୍ତି ସବୁ। ମୋ କହିବା କଥା କି ସେଦିନ ତମେ ଯେଉଁ ଝଗଡ଼ାଟା କଲ, ସେଠି ପାଟିତୁଣ୍ଡ କଲ, ମେୟରକୁ ଯାହା ବି କହିଲ, ସେଠି ଯେଉଁ ତାଙ୍କୁ ଅସମ୍ମାନ ଯେଉଁ କଲ, ସେଦିନର ଯେଉଁ ମିଟିଂର ଯେଉଁ ଖର୍ଚ୍ଚଟା ଏଇକାର ତମେ ଯେଉଁ ସ୍ୱରଟା ଉଠିଲା ଠିକ୍ ଅଛି, ସ୍ୱରଟା ତମେ ଉଠେଇଲ, ତାପରକୁ ମୁଁ ଆସିବି। ସ୍ୱରଟା ତମେ ଉଠେଇଲ କେତେବେଳେ ତମେ ଉଠେଇଛ, ସ୍ୱରଟା ତମେ ଉଠେଇଲ ଠିକ୍ ଅଛି। ଯେଉଁ ଉଠେଇଲ ତାପରେ କିଛି ତମ ଲାଭ ହେଲା? କିଛି ଲାଭ ହେଇନାହିଁ। କାରଣ ତମେ ପାଟିତୁଣ୍ଡ କରି ସେଦିନ ମିଟିଂଟାକୁ ବନ୍ଦ କରିଦେଲ। ମିଟିଂଟା ଯେଉଁ ବନ୍ଦ ହେଇଗଲା ସେଦିନ କ୍ଷତି କାହାର ହେଲା? ଅଲଗା ଯେଉଁ ସବୁ ଯେଉଁ କର୍ପୋରେଟର ମାନେ ବସିଥିଲେ ତାଙ୍କର ଯେଉଁ ସବୁ କଥା କହିବା ପାଇଁ ତାପରେ ଆଉ କିଛି କହିପାରିଲେ? ସେମାନେ ଆଉ ତାଙ୍କର ଯେଉଁ ଯୁକ୍ତିଟାକୁ ରଖିପାରିଲେନି, ସେମାନେ ଆଉ ତାଙ୍କର ଯେଉଁ ପ୍ରୋବ୍ଲେମଟାକୁ କହିପାରିଲେନି ତାଙ୍କୁ, ଯେଉଁଟାକି ସମାଧାନ ହେଲାନି। ସେଦିନର ଜିନିଷ ଗଲା। ମିଟିଂ କେତେ ଦିନରେ ଥରେ ହେଉଛି, ଡେଲି ତ ମିଟିଂ ହେଉନି। ତାମାନେ ଭାବନ୍ତୁ ଆମର ସଲ୍ୟୁସନ୍ କେବେ ହେବ ସେ ଯେଉଁ ଜିନିଷର? ତମେ ସେଦିନ ପାଟିତୁଣ୍ଡ କରି ଜିନିଷଟାକୁ ବନ୍ଦ କରେଇଦେଲ, ତମର ତ ସଲ୍ୟୁସନ୍ ହେଲା ନାହିଁ। ତମେ ସଲ୍ୟୁସନ୍ କରିପାରିଲ କି? ସଲ୍ୟୁସନ୍ କରିପାରିଲନି। ଆଉ ବାକି ରହିଲା ସଲ୍ୟୁସନ୍। ତମେ ଯେଉଁ ଦାବି ଆଣିଥିଲ, ତମେ ଯେଉଁ କହିଲ, ତମେ କର୍ପୋରେଟର ହେଲାଣି କେତେ ବର୍ଷ ହେଲାଣି? କର୍ପୋରେଟର ଇଲେକ୍ସନ୍ ସରିଲାଣି କେତେ ବର୍ଷ ହେଲାଣି? 4 ବର୍ଷ ହେଲାଣି ସରିଲାଣି। ତମେ ଅଭିଆ କାହିଁ ଆସିଛ କହିବା ପାଇଁ? 4 ବର୍ଷ ହେଲାଣି ତମେ କୋଉଠି ସହିଥିଲ? ଓ 4 ବର୍ଷ ହେଲାଣି ତମେ ବିଲ୍ଡର ମାନଙ୍କ ଠାରୁ ପଇସା ଖାଉଥିଲ। ଆଉ ଏବେ ଯେଉଁ ବିଲ୍ଡର ମାନେ ଯଦି ପଇସା ଦେବା ବନ୍ଦ କରିଦେଲେ ତାଙ୍କ ବିରୋଧରେ ଆସି କହିଲ ନା କ'ଣ? ହଁ, 4 ବର୍ଷ ହେଲାଣି ତମେ ଶୋଇଥିଲ କୋଉଠି? ଇଲେକ୍ସନ ଆଗକୁ ଆସୁଛି, ଆର ବର୍ଷ ଇଲେକ୍ସନ ଆସୁଛି। ଦେଖିଲ ସବୁ ମିଡିଆ ଭାଇ ମାନେ ଅଛନ୍ତି, ଏଇ ଟାଇମଟାରେ କହିଲେ ଲାଭ ଅଛି। 4 ବର୍ଷ ହେଲାଣି କ'ଣ ଶୋଇଥିଲ? 4 ବର୍ଷ ହେଲାଣି ଆସି କହୁନଥିଲ? ଛି ଛି ଛି।